ଭଦ୍ରକ ବାଇପାସ୍ ଠାରୁ ଡାହାଣି ଗଡ଼ିଆ ରାସ୍ତାରେ ଜଳୁନଥିଲା ଲାଇଟ୍। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପ୍ରତି ଉଦାସୀନ ଥିଲା ବିଭାଗ। ଏହାକୁ ନେଇ ଭଦ୍ରକ ବ୍ଲକ ଚଣ୍ଡିଗାଁ ପଞ୍ଚାୟତ ପଗଡ଼ ଗାଁର ଆଇନ ଛାତ୍ର ଶୁଭ୍ରାଂଶୁ ସେନାପତି ସମ୍ପୃକ୍ତ ସମସ୍ତ ପକ୍ଷଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିବା ପରେ ସପ୍ତାହକ ଭିତରେ ଜଳିଥିଲା ଲାଇଟ୍। ସେହିପରି ଭଦ୍ରକ ବ୍ଲକ ଜଗଦଲପୁର ଗ୍ରାମର ଦିନ ମଜୁରିଆ ସନ୍ତୋଷ ମହାନ୍ତଙ୍କ 2 ବର୍ଷର ପୁଅ ପ୍ରିନ୍ସ ହୃଦରୋଗରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପାଇଁ ଏହି ପରିବାର ନିକଟରେ ନା ଥିଲା ସ୍ୱାସ୍ଥ୍ୟ ବୀମା, ନା ଥିଲା ଆର୍ଥିକ ସକ୍ଷମତା। ପୁଅଟିର ଚିକିତ୍ସା ପାଇଁ ସହାୟତା ନିମିତ୍ତ ଟ୍ୱିଟ୍ ଯୋଗେ ନିବେଦନ କରିଥିଲେ ଶୁଭ୍ରାଂଶୁ। ଶୁଭ୍ରାଂଶୁଙ୍କ ଟ୍ୱିଟ୍ ପରେ ପ୍ରିନ୍ସ ନିକଟରେ ପହଞ୍ଚିଥିଲା ସହଯୋଗର ହାତ। ଏଭଳି ଭାବେ ସ୍ଥାନୀୟ ଅଞ୍ଚଳର ଅନେକ ସମସ୍ୟାକୁ ସରକାର ଓ ପ୍ରଶାସନର ନଜରକୁ ଆଣି ସମାଧାନ କରାଇପାରିଛନ୍ତି ସମାଜସେବୀ ଶୁଭ୍ରାଂଶୁ। ତାଙ୍କର ଏଭଳି ନିଃସ୍ୱାର୍ଥପର ସେବାକୁ ପ୍ରଶଂସା କରିଛନ୍ତି ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ଓ ବଣିକ ସଂଘର ବିଭୁ ରଞ୍ଜନ ରାଉତ। ବାପା ଆଜିକା ଯୁଗରେ ଯେତେବେଳେ ଯୁବପିଢ଼ିମାନେ ସ୍ମାର୍ଟଫୋନ୍ ଧରି ବିଭିନ୍ନ ପ୍ରକାର ତାର ଅପବ୍ୟବହାର କରୁଛନ୍ତି, କିନ୍ତୁ ସେହିପରି ଶୁଭ୍ରାଂଶୁ ପରି ଯୁବକ କିଛି ଯୁବକ ସେହି ସ୍ମାର୍ଟଫୋନ୍କୁ ଧରି ଅନେକ ସମସ୍ୟା ଜଟିଳ ସମସ୍ୟାର ସମାଧାନ କରିପାରୁଛନ୍ତି। ଟ୍ୱିଟ୍ ମାଧ୍ୟମରେ ଯେକୌଣସି ସମସ୍ୟା, ନଳକୂପ ସମସ୍ୟା ହେଉ, ବିଜୁଳି ସମସ୍ୟା ହେଉ, ଯେଉଁଗୁଡ଼ା ଆପଣଙ୍କର ସାମୂହିକ ସମସ୍ୟା ରହୁଛି, ପ୍ରଶାସନ ଦୃଷ୍ଟିଗୋଚରକୁ ଟ୍ୱିଟ୍ ମାଧ୍ୟମରେ ଆଣୁଛନ୍ତି ଏବଂ ତାର ସମାଧାନ ମଧ୍ୟ କରୁଛନ୍ତି। ନିଶ୍ଚିନ୍ତ ଏହିପରି ଯୁବକମାନେ ଆଜି ଏହିପରି କାର୍ଯ୍ୟ କରି ଆଜି ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ମଧ୍ୟ ଏହିପରି ଯୁବକ ପ୍ରେରଣା ସାଜୁଛନ୍ତି। ସେ ଆମର ଭଦ୍ରକ ବାଇପାସ୍ର ଡାହାଣୀ ଗଡ଼ିଆରୁ ରାଜଘାଟ ଛକ ମଧ୍ୟରେ ଷ୍ଟ୍ରିଟ୍ ଲାଇଟ୍ ଠିକ୍ସେ ଜଳୁନଥିଲା, ଯାହାଫଳରେ ଆମେ ପ୍ରଶାସନକୁ ଜଣାଇଲୁ, ମ୍ୟୁନିସିପାଲିଟି ବି ଜଣାଇଲୁ, କୌଣସି ପଦକ୍ଷେପ କିନ୍ତୁ ମିଳିଲା ନାହିଁ। ପରେ ଆମେ ଶୁଭ୍ରାଂଶୁକୁ ଏ ବିଷୟରେ ଜଣାଇଲୁ, ସେ ଟ୍ୱିଟ୍ ମାଧ୍ୟମରେ ଜଣାଇବା ଫଳରେ ଖୁବ୍ ଶୀଘ୍ର 7 ଦିନ ଭିତରେ ଏହାର ସମାଧାନ ହେଲା। ଆଉ ଧନ୍ୟବାଦ ଦେମି ବଣିକ ସଂଘ ତରଫରୁ ଶୁଭ୍ରାଂଶୁକୁ ଯେ ତାଙ୍କର ଚେଷ୍ଟା ଫଳରେ, ତାଙ୍କ ଟ୍ୱିଟ୍ ଫଳରେ ଏଇ ସମସ୍ୟାର ଆମ ସମାଧାନ ହୋଇପାରିଲା। ବର୍ତ୍ତମାନର ଯୁବପିଢ଼ି ମୋବାଇଲକୁ ମନୋରଞ୍ଜନ ପାଇଁ ବ୍ୟବହାର କରୁଥିବା ବେଳେ ଶୁଭ୍ରାଂଶୁ ଏହାକୁ ଲୋକଙ୍କ ସେବା ପାଇଁ ବ୍ୟବହାର କରୁଛନ୍ତି। ସରକାରୀ ସୁବିଧାରୁ ବଞ୍ଚିତ ଲୋକଙ୍କ ଦୁଃଖକୁ ସରକାରଙ୍କ ନଜରକୁ ଆଣିବା ସହିତ କେଉଁଠି ବିଜୁଳି ଜଳୁନି, କେଉଁଠି ପାଣିର ଅଭାବ ଏବଂ କାହାକୁ ଚିକିତ୍ସା ପାଇଁ ସହାୟତା ଜରୁରୀ ଟ୍ୱିଟ୍ କରି ସେ ବିଭାଗୀୟ ହସ୍ତକ୍ଷେପ ଲୋଡ଼ିଥାନ୍ତି। ବିଗତ 3 ବର୍ଷ ମଧ୍ୟରେ ଶୁଭ୍ରାଂଶୁ 3000 ଘଟଣାରେ ସହାୟତା ଲୋଡ଼ି ଟ୍ୱିଟ୍ କରିଥିବା ବେଳେ 2500ରୁ ଅଧିକ ଘଟଣାର ସମାଧାନ ହୋଇଛି। ମୋ ଯୋଗୁଁ କେହି ଜଣେ ଉପକୃତ ହେଉଥିବା ଜାଣିବା ପରେ ପ୍ରକୃତ ଖୁସି ମିଳୁଛି ବୋଲି କହିଛନ୍ତି ଶୁଭ୍ରାଂଶୁ। ପୁଅ ଲୋକଙ୍କ ପାଇଁ ସେବା ଯୋଗାଉଥିବାରୁ ଗର୍ବିତ ବୋଲି କହୁଛନ୍ତି ଶୁଭ୍ରାଂଶୁଙ୍କ ମା। ସମାଜ ସେବା ତ ଗୋଟେ ଯେକୌଣସି ଜାଗାରେ, ଯାହା ଗୋଟେ ପରିବାର ଘର ପୋଡ଼ି ହେଉ, ଯେକୌଣସି ଅସୁବିଧା ହେଉ, ଯାଇକି ସମାଜ ସେବାଟି ବି କରିହେବ। ଏଭଳି ବି ଗୋଟେ ଉପାୟ ଅଛି ଯେ କି ଆଜିକା ଯୁବ ସମାଜ ମୋବାଇଲ ଦ୍ୱାରା ଯେକୌଣସି ଗେମ୍ ଖେଳି କିମ୍ବା ଅପକାର ବ୍ୟବହାର କରୁଛନ୍ତି, ତାପରେ ବି ମୋବାଇଲ ଦ୍ୱାରା ବି ଗୋଟେ ସୋସିଆଲ ମିଡ଼ିଆରେ ଏଇସବୁ ଟ୍ୱିଟ୍ ମାଧ୍ୟମରେ ବି ସମସ୍ୟାର ସମାଧାନ କିଛି କିଛି ହୋଇପାରୁଛି। ଟ୍ୱିଟ୍ କରି 6000ରୁ ଉର୍ଦ୍ଧ୍ୱ ସମସ୍ୟାର ଟ୍ୱିଟ୍ କଲିଣି, ତା ଦେହରୁ 2500ର ସମସ୍ୟାର ସମାଧାନ ହୋଇସାରିଲାଣି। ଏବଂ ଲକ୍ଷ୍ୟ ଅଛି ଗୋଟେ ଭଲ ମଣିଷ ହୋଇ ଏଭଳିଆ ସମସ୍ୟାରେ ନିଜକୁ ନିଯୋଜିତ କରିବି। ପଇସା ତ ସବୁ ଟ୍ୱିଟ୍ ମାଧ୍ୟମରେ ସବୁ ସମସ୍ୟା ସମାଧାନ କରିପାରୁଛି, ଆଉ ମୋତେ ନିଜକୁ ବି ଗର୍ବ ଅନୁଭବ କରୁଛି ଯେ ମୁଁ ଏଭଳିଆ ପୁଅଟେ ହେଉଛି ମା ହେଇଛି, ଆଉ ଏମିତି ଗାଁ ଲୋକମାନଙ୍କର ସାହାଯ୍ୟ କରୁଛି, ସମସ୍ତେ ତାକୁ ବହୁତ ଭଲ ପାଉଛନ୍ତି। ପ୍ରଯୁକ୍ତିର ବ୍ୟବହାର କରି ଲୋକଙ୍କ ସମସ୍ୟା ଦୂର କରୁଥିବା ଶୁଭ୍ରାଂଶୁ ଅନେକଙ୍କ ପାଇଁ ଏବେ ଉଦାହରଣ ପାଲଟିଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।